ଅନେକ ବର୍ଷ ବିତି ଯାଇଛି, ତଥାପି ବିଦ୍ୟାଳୟରେ ଟିକେ ଜଳର ସୁବିଧା ନଇଲା। ବହୁତ ଦୁଃଖ ଲାଗୁଛି। ଗ୍ରୀଷ୍ମର ସୂର୍ଯ୍ୟଙ୍କର ପ୍ରତାପ କିରଣ ପୃଥିବୀ ପୃଷ୍ଠରେ ପଡ଼ୁଛି। କୁନି କୁନି ଛୁଆମାନେ ଜଳ ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆମର ବିଦ୍ୟାଳୟରେ ଅନେକ ବୃକ୍ଷ ମଧ୍ୟ ଅଛି। ଜଳ ଦ୍ୱାରା ଜଳବିହୀନ ହେଇକରି ବୃକ୍ଷ ଯାକ ନଷ୍ଟ ହେଉଛି। ତ ଆଜି ପ୍ରଧାନ ଶିକ୍ଷକ ଭାବରେ ମୁଁ ବିନତି କରିବି ପ୍ରଶାସନକୁ, ତ ଏ କୁନି କୁନି ଛୁଆମାନଙ୍କୁ ଜଳ ସମସ୍ୟାର ନିରାକରଣ ପାଇଁ ଏ ଜଳ ଦିବସରେ ବିନତି କରିବି, ବିଦ୍ୟାଳୟରେ ନଳକୂଅଟିଏ ହେଲେ ବୋଲେ ସୁବିଧା ହେଇଥାନ୍ତା। ଏହା ମୋର ସମସ୍ୟା ନୁହେଁ, ଇଏ ମାନବ ସମାଜର ସମସ୍ୟା ଭାବରେ ଠିଆ ହେଇଛି। ଏଡ଼େ ସୁନ୍ଦର ଅନୁଷ୍ଠାନଟିଏ ହେଇଛି, କୁନି କୁନି ପିଲାମାନଙ୍କ ପାଇଁ ଜଳର କେତେ ଯେ ଆବଶ୍ୟକତା ସେ ଶିକ୍ଷକ ହିଁ ଅନୁଭବ କରିଛି। ଆଉ ଛୋଟ ଛୁଆଟା ମଧ୍ୟ ସେ ଜଳ ବିନା ସେ ବିଦ୍ୟାଳୟକୁ ଆସିବା ପାଇଁ ମନା କରୁଥିଲା। ବାପା ତାର ବୋତଲରେ ପାଣିଟିଏ ଦେଇକରି ପଠେଇଥିଲା। ଏଭଳିଆ ଗୋଟିଏ ଅଙ୍ଗେନିଭା କାହାଣୀ ମଧ୍ୟ ବିଦ୍ୟାଳୟରେ ଉପଲବ୍ଧି କରିପାରିଛି। ତ ବିନତି କରିବି, ବିଦ୍ୟାଳୟରେ ନଳକୂଅଟିଏ ହେଲେ ବୋଲେ ପିଲାମାନଙ୍କର ସମସ୍ୟା ଟିକେ ଦୂରୀକରଣ ହେଇପାରିଥାନ୍ତା। ଜଳ ଦିବସରେ ମୋର କରୁଣ ବିନତି, ନଳକୂଅଟିଏ ହଉ। ନମସ୍କାର।